ନା ମୋତେ ରିଜିନ୍ କହୁଛନ୍ତି, ନା ମୋତେ ମୋ ଗାଡ଼ି ନେବାକୁ ଦେଉଛନ୍ତି, ମୋ ସହିତ ସବୁ ଚାଲିଛନ୍ତି। ସେମାନେ ରିଜିନ୍ କହୁନାହାନ୍ତି ମୋତେ, ମୋତେ କ'ଣ ପାଇଁ ସେମାନେ ଆରେଷ୍ଟ କରାଉଛନ୍ତି? ପୋଲିସ ବାଲାଙ୍କର ଏମିତି ରାଇଟ୍ସ ଅଛି କି ବିନା ରିଜିନ୍ରେ କାହାକୁ ଆରେଷ୍ଟ କରାଇବା? ଇଏ ଚେକ୍ ଦେଖନ୍ତୁ, ଆପଣ ଏମିତି କରିକି ଜଣଙ୍କୁ ମୁହଁ ବନ୍ଦ କରିଦେବେ, କେତେ ଜଣଙ୍କୁ ମୁହଁ ବନ୍ଦ କରିବେ? ଯେମିତି ମୋତେ କବାଟରୁ ଅଟକେଇଲେ ଯେମିତି ଆପଣ ମୋତେ ଅଟକେଇଲେ ସେମିତି କେତେ ଜଣଙ୍କୁ ଅଟକେଇବେ ମୁଁ ଆପଣଙ୍କୁ ପଚାରୁଛି। ଇଏ ଦେଖନ୍ତୁ, ପୋଲିସ ଫୋର୍ସ ମୋ ପଛରେ ଲଗେଇ ଦେଇଛନ୍ତି। ମୁଁ ତ ଜାଣିନି କାହିଁକି ମୋତେ ଅଟକେଇଛନ୍ତି, ମୁଁ ଆପଣମାନଙ୍କୁ କ'ଣ କହିବି? ମୋତେ 3 କିଲୋମିଟର ଖଣ୍ଡେ ମୁଁ ଚାଲି ଚାଲିକା ଯାଉଛି, ମୋ ଗାଡ଼ି ରଖିଦେଇଛନ୍ତି, ମୋ ଗାଡ଼ି ନେବାକୁ ମୋତେ ଦେଉନାହାନ୍ତି। ଇଏ ହେଉଛି ଓଡ଼ିଶା ପୋଲିସ, ମୁଁ ବି ଆଜି ଦେଖିବି ମୋତେ କେତେ ସମୟ ଅଟକଉଛନ୍ତି। ଆପଣମାନେ ମୋ ସହିତ ଲାଇଭ୍ ରୁହନ୍ତୁ। ମୋତେ ମାର୍କେଟରେ ଚାଲିଲା ବେଳେ ଏମିତି ଲାଗୁଛି ମୁଁ ଚୋରି ଫୋରି କରିକି ଧରା ହେଇଛି, ଡ୍ରଗ୍ସ ମୋ ଗାଡ଼ିରୁ ଧରା ପଡ଼ିଲା ଭଳିଆ ମୋତେ ଲାଗୁଛି। ମୁଁ ଦେଖିବି, ଚାଲନ୍ତୁ ଚାଲନ୍ତୁ, କେତେ ବାଟ ଆପଣ ବି ଚାଲିବେ ମୁଁ ଦେଖିବି। ଆରେ ମୁଁ ଜାଣିନି କ'ଣ ପାଇଁ ମୋତେ ସେମାନେ ଗାଡ଼ି ଦେଲେନି, କ'ଣ ପାଇଁ ମୋତେ ଆରେଷ୍ଟ କରୁଛନ୍ତି, ମୁଁ ନିଜେ ବି ରିଜିନ୍ ଜାଣିନି। ମୁଁ ମୋର ଜଣେ ରିଲେଟିଭ ଘରକୁ ଯାଉଥିଲି, କ'ଣ ବାରିପଦାରେ ସେ ରାସ୍ତାରୁ ମୋ ଗାଡ଼ିକି ରଖିଦେଇକି ମୋତେ ସେମାନେ ଆରେଷ୍ଟ କରୁଛନ୍ତି। ତାଙ୍କୁ ରିଜିନ୍ ପଚାରିଲି ରହିଲୁ, ସେମାନେ ରିଜିନ୍ କହୁନାହାନ୍ତି, ମୋତେ କହୁଛନ୍ତି ଆମ ଗାଡ଼ିରେ ଚାଲନ୍ତୁ, ୟୁ ଆର୍ ଅଣ୍ଡର ଆରେଷ୍ଟ। ରିଜିନ୍ ନ କହି ଆରେଷ୍ଟ କେମିତି କରିବେ ମୁଁ ସେଇଟା ବି ଦେଖୁଛି। ଏଇ ସେ ପୋଲିସ ଅଫିସରଙ୍କ ମୁହଁ କହିଛନ୍ତି, ପୋଲିସ ଅଫିସରଙ୍କ ମୁହଁ ଦେଖନ୍ତୁ, ଇଏ ଦେଖନ୍ତୁ, ଇଏ ଦେଖନ୍ତୁ, ପଛରେ ପୁରା ଫୋର୍ସ ଦେଖନ୍ତୁ, ପୁରା ଫୋର୍ସ ଚାଲନ୍ତୁ। ତମେ ଆସ, ଏଇ ଛକରେ ଏମାନେ ମୋତେ ଅପରାଧୀ ଭଳିଆ ଗୋଡ଼ଉଛନ୍ତି। ଜନ୍ମ ହେଲା ପାଖରୁ ଏତିକି କିଲୋମିଟର ଚାଲି ନଥିଲି, ମୋତେ ଯେତିକି କିଲୋମିଟର ଚଲାଉଛନ୍ତି ମୁଁ ଆଜି ସତରେ ଛାଡ଼ିବିନି ଏମାନଙ୍କୁ, ଆପଣମାନେ ମୋ ସାଥ ଦିଅନ୍ତୁ ପ୍ଲିଜ। ଇଏ କେବଳ ମୋତେ ଅଟକେଇବା ପାଇଁ ପୁରା ଫୋର୍ସ ଲଗେଇ ଦେଇଛନ୍ତି, ଦେଖୁ
ମୋତେ ଏବେ କଷ୍ଟ ହେଲାଣି, ମୁଁ ଚାଲିପାରୁନି, ମୋ ଗାଡ଼ି ଦିଅନ୍ତୁ ମ୍ୟାଡ଼ାମ୍, ମୋ ଗାଡ଼ି ଦିଅନ୍ତୁ। ମୋତେ ରିଜିନ୍ ହିଁ କହୁନାହାନ୍ତି, କିଛି ରିଜିନ୍ କହୁନାହାନ୍ତି। ମୁଁ କହୁଛି ମୋତେ ରିଜିନ୍ କୁହ, ଆଉ ଆରେଷ୍ଟ କର, ମୁଁ ସିଧା ସାଧା ଆପଣଙ୍କ ଗାଡ଼ିରେ ବସିକି ପଳେଇବି। ରିଜିନ୍ କହିବାକୁ ଥିଲେ ତ ସେମାନଙ୍କ ପାଖେ। ଆପଣମାନେ ବି ଦୃଶ୍ୟ ଦେଖିକି ଭାବି ପାରୁଥିବେ, ଯେତେବେଳେ ଗୋଟେ କ୍ରିମିନାଲକୁ ଆରେଷ୍ଟ କରାଯାଏ ଏଇ ପୋଜିସନରେ, ମୋର ଦୋଷ କ'ଣ? ଏମାନେ ମୋତେ ଏଇ ପୋଜିସନରେ ରାସ୍ତାରେ ଖରାରେ ଚଲେଇ ଚଲେଇକିନା ରହୁଛନ୍ତି, ପ୍ଲିଜ୍ ଆପଣମାନେ ପଚାରନ୍ତୁ। ଓଡ଼ିଶା ପୋଲିସ ମାନେ ହେଲେ ବିଜେଡି ସରକାରର ପୋଷାଙ୍ଗ, ଆଉ କହିବିନି, ଅଛନ୍ତି ସେମାନେ ମୋ ସାଙ୍ଗରେ, ମୋତେ ସତରେ ଆରେଷ୍ଟ କରିକି ପଶାଇ ଦେବେ ସେ ଜେଲ୍ ଭିତରେ, ଆଉ ମୁଁ ବାହାରି ପାରିବିନି। ମୁଁ ଏଇମାନଙ୍କଠୁ ବାହାରି ସାରେ ତାପରେ ଦେଖିବି, ଜଷ୍ଟ ୱେଟ୍ ଆଣ୍ଡ ୱାଚ୍। ଏମାନଙ୍କୁ ପ୍ରବଳ ଭୟ ଆମକୁ, ସେଇଥିପାଇଁ ଏହା କରୁଛନ୍ତି। କିଛି ରିଜିନ୍ ନ କହିକି ମୋ ଗାଡ଼ି ରଖିଦେଲେ। ଆପଣମାନେ ପଚାରନ୍ତୁ ଏମାନଙ୍କୁ ରିଜିନ୍ କ'ଣ, ମୋ ଗାଡ଼ି ଅଟକେଇକି ମୋତେ ଖରାରେ ଚଲେଇବାର ରିଜିନ୍ କ'ଣ? ମୁଁ ଆଜି ଯଦି ହସ୍ପିଟାଲାଇଜ୍ଡ ହେଲି ଏମାନେ ହିଁ ଗାଈ ରହିବେ, ଟୋଟାଲି ଫର୍ସ। ହେଇଛି କ'ଣ ଭାଇ ମୁଁ ବି ଜାଣିନି, ହେଇଛି କ'ଣ ମୁଁ ବି ଜାଣିନି, ମୁଁ କେମିତି କହିବି ଆପଣମାନଙ୍କୁ। ଟିକେ ରିଜିନ୍ଟା କହୁନାହାନ୍ତି ମ୍ୟାଡ଼ାମ, ରିଜିନ୍ଟା କହୁନାହାନ୍ତି କ'ଣ ହେଇଛି ମ୍ୟାଡ଼ାମ? ସିଏ ତାଙ୍କ ନିଜ ପୋଲିସ ବି ଜାଣିନାହାନ୍ତି, ସିଏ ବି କହୁଛନ୍ତି ଆମେ ଜାଣିବୁ କେମିତି, ଆପଣ କ'ଣ ପାଇଁ? ସିଏ କହୁଛନ୍ତି ବଡ଼ ସାର୍ ମାନେ ଜାଣିଛନ୍ତି। ମ୍ୟାଡ଼ାମ ଆପଣ ତ କୁହନ୍ତୁ, ମ୍ୟାଡ଼ାମ ରିଜିନ୍ କ'ଣ ଆପଣ କୁହନ୍ତୁ, ମ୍ୟାଡ଼ାମ କହୁନାହାନ୍ତି ରିଜିନ୍ କ'ଣ, କୁହନ୍ତୁ ମୋତେ କାଇଁ ଅଟକେଇଛନ୍ତି, ମୋଠୁ କ'ଣ ଆପଣ ଜବ୍ କଲେ କୁହନ୍ତୁ ମ୍ୟାଡ଼ାମ। ତାଙ୍କ ପାଖରେ କିଛି ଥିଲେ ତ ସେ କହିବେ, ସେ ଅନ୍ନେସେସରି ମୋତେ ରାସ୍ତାରେ ଚଲେଇ ଚଲେଇକିନା ନେଉଛନ୍ତି, ସେ କ'ଣ କହିବେ? ମୋତେ କେହି ଫୋନ୍ କରନ୍ତୁନି ଏଇ ଟାଇମ୍ରେ, ମୁଁ ଚାହୁଁନି ଏମାନେ ମୋତେ କେତେ ବାଟ ଚଲେଇକି ନେଉଛନ୍ତି, ମୁଁ ପୁରା ଲାଇଭ୍ ରଖିବାକୁ ଚାହୁଁଛି। ଫୋନ୍ କଲେ ଡିଷ୍ଟର୍ବ ହେଉଛି, ଫୋନ୍ କଲେ ଡିଷ୍ଟର୍ବ ହେଉଛି, ଦୟାକରି ଭାଇମାନେ ମୋତେ କେହି ଫୋନ୍ କରନ୍ତୁ ନାହିଁ, କାହା ଇଙ୍ଗିତରେ କରୁଛନ୍ତୁ। ସେ ଫୋନ୍ରେ ବିଜି ହେଇଗଲେ ସେ ମୋତେ ପଛରେ ଜଣେ ସାର୍ ଆସୁଛନ୍ତି, ସାର୍ ଆପଣ ତ କୁହନ୍ତୁ, କୁହନ୍ତୁ ନା ଦେଖୁଛୁ ଆପଣ କୁହନ୍ତୁ ମୋତେ କାହିଁକି ଏଠି ଅଟକେଇଲେ, କହୁଛନ୍ତି ଆମ ସାଙ୍ଗରେ ଥାନାକୁ ଚାଲନ୍ତୁ, ଆମେ କହୁଛୁ ଥାନାକୁ ନ ଯିବା ପର୍ଯ୍ୟନ୍ତ ମୋତେ ରାସ୍ତାରେ ଅଟକେଇକି ମୁଁ କାହାକୁ ଏବେ ଫୋନ୍ କରିବିନି, ମୁଁ ଦେଖିବି ଏମାନେ କେତେ ଦିନ ମୋତେ ଆରେଷ୍ଟ କରି ରଖୁଛନ୍ତି ବିନା ରିଜିନ୍ରେ। ମୁଁ କିଛି ବି କରିନି, ମୁଁ ରାସ୍ତାରେ ଗାଡ଼ିରେ ଆସୁଥିଲି, ମୋ ଗାଡ଼ି ଅଟକେଇକି ମୋତେ ଚଲେଇ ଚଲେଇକା ଖରାରେ ନେଉଛନ୍ତି, ମୁଁ କିଛି ବି କରିନି। ସେଇମାନଙ୍କ ସାମ୍ନାରେ କହୁଛି ଯଦି କିଛି ଭୁଲ କରୁଛନ୍ତି।